ବିଭିନ୍ନତାରେ ଭରା ଦେଶ ଭାରତ। ଲୋକଙ୍କ ଭାଷା, ବେଶ, ଖାଦ୍ୟ ଯେମିତି ଭିନ୍ନ, ସେମିତି ବିଶ୍ୱାସ ଚଳନିରେ ବି ଅନେକ ବିଭିନ୍ନତା। ଅନେକ କଥା ଅଜବ ଲାଗେ, କିନ୍ତୁ ଏ ଅଜବ ଗଜବ ପଛର କାରଣ ଭାବନା ଏବଂ ବିଶ୍ୱାସ ଆଦି ଗ୍ରହଣୀୟ ହୋଇଯାଏ। ରାଜସ୍ଥାନର ଏମିତି ଏକ ଗାଁ ବିଷୟରେ ଏଠି ଆଲୋଚନା। ଗାଁର ନାଁ ଦେବମାଳି। 300 ପରିବାର ବାସ କରୁଥିବା ଗାଁଟିର କଥା ଯେତିକି ଆଶ୍ଚର୍ଯ୍ୟ ସେତିକି ମନଛୁଆଁ। ଗାଁରେ ପରମ୍ପରା ବିଶ୍ୱାସ ଚଳନିକୁ ଭାଙ୍ଗିପାରିନି ଆଧୁନିକ ସମାଜ। ଏହି ଗାଁରେ ନାହିଁ କୋଠା ଘର, ସବୁ ଘର କଚ୍ଚା। ଏହାର ଅର୍ଥ ନୁହେଁ ଯେ ଏମାନେ ଗରିବ, କିନ୍ତୁ ବାସରେ ସମସ୍ତେ ସମାନ। କଚ୍ଚା ଘରେ ଅଛି ଟିଭି, ଫ୍ରିଜ୍, ଏସି ଆଦିର ସୌକିନ ଜୀବନ, କିନ୍ତୁ ନାହିଁ ବନ୍ଧନ। ଅର୍ଥାତ୍ ରାଜସ୍ଥାନର ଏହି ଗାଁରେ କାହାରି ଘରେ ପଡ଼େ ନାହିଁ ତାଲା। ଏଭଳି କଚ୍ଚା ଘରେ ରହିବା ପଛରେ ଏକ ପାରମ୍ପରିକ ବିଶ୍ୱାସ ରହିଛି। ଏଠାକାର ଲୋକେ ଭାବନ୍ତି ଗାଁର ସମସ୍ତ ଜମି ଭଗବାନ ଦେବନାରାୟଣଙ୍କର। ଏହି ଜମିରେ ପକ୍କା ଘର କଲେ ଜୀବନରେ ସମସ୍ୟା ଦେଖାଦେବ, ତେଣୁ ସେମାନେ ଅନ୍ୟ କେଉଁ ସ୍ଥାନକୁ ଗଲେ ସେଠାରେ ମଧ୍ୟ କଚ୍ଚା ଘର କରି ରୁହନ୍ତି। ଆଜି ପର୍ଯ୍ୟନ୍ତ ଗାଁରେ କେବେ ଚୋର ପଶିନି, ସେଥିପାଇଁ ଲୋକେ ଘରେ ତାଲା ପକାନ୍ତି ନାହିଁ। ଆହୁରି ବଡ଼ କଥାଟିଏ ହେଲା, ଗାଁରେ କେବେ କଳି ଝଗଡ଼ା ହୋଇନି। ଦେବମାଳି ଗାଁରେ ଲାବାଡ଼ା ଗୋତ୍ରର ଲୋକେ ରୁହନ୍ତି। ଗାଁରେ ଗୁର୍ଜର ସମାଜର ଆରାଧ୍ୟ ଦେବତା ଭଗବାନ ଦେବନାରାୟଣଙ୍କର ମନ୍ଦିର ରହିଛି। ଏହି ସମାନ ଗୋତ୍ରର ଲୋକେ ଭଗବାନ ଦେବନାରାୟଣଙ୍କର ପୂଜା କରନ୍ତି। ଗାଁର ସମସ୍ତେ ନିଜକୁ ଜଣେ ପୂର୍ବଜଙ୍କ ସନ୍ତାନ ବୋଲି ଭାବନ୍ତି। ଗାଁ ଲୋକେ ଭାବନ୍ତି ସେମାନଙ୍କୁ ଜଣେ ପୂର୍ବଜ ଆଣି ଏହି ଗାଁରେ ରଖିଥିଲେ। ଶାନ୍ତିକୁ ଭଲ ପାଉଥିବା ଏହି ସୁନ୍ଦର ଗାଁର ଲୋକେ ଅଭ୍ୟାସରେ ବି ଶାନ୍ତ। ସମସ୍ତ ପରିବାର ଶାକାହାରୀ, କେହି ବି ମାଂସ ଖାଆନ୍ତି ନାହିଁ। ଏଠାରେ ରହୁଥିବା ଲୋକମାନେ କେହି ମଦ ମଧ୍ୟ ପିଅନ୍ତି ନାହିଁ। ସତରେ ଦେବମାଳି କେଡ଼େ ସୁନ୍ଦର, ଏହାର ଲୋକେ କେତେ ଭଲ। ଭାରତର ସବୁ ଗାଁର ଲୋକେ ଯଦି ଏମିତି ଜୀବନ ଜିଅନ୍ତେ ତେବେ କେଡ଼େ ସୁନ୍ଦର ହୁଅନ୍ତା। ବ୍ୟୁରୋ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7.com।